ବିଶୁଟରେ କରୋନା ନେଗେଟିଭ ପଜିଟିଭ ଖେଳ ଘଟଣା ସ୍ପଷ୍ଟୋକ୍ତି ରଖିଲା କିଟ୍ ଯୋଗାଣକାରୀ କମ୍ପାନୀ କହିଲା ଦୁଇଟି ବ୍ୟାଚ୍ ଆଣ୍ଟିଜେନ୍ କିଟ୍ରେ ରହିଥିଲା ତ୍ରୁଟି ଗତ ମାସରେ ବିଶୁଟରେ 40 କରୋନା ପଜିଟିଭ ସାମ୍ନାକୁ ଆସିଥିଲା ସରଗରମ ହେବାରେ ଲାଗିଛି ପଶ୍ଚିମବଙ୍ଗ ନିର୍ବାଚନ ଆଜି ପଶ୍ଚିମବଙ୍ଗ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ବ୍ରିଗେଡ୍ ଗ୍ରାଉଣ୍ଡରେ ବିଶ୍ୱ ର୍ୟାଲିର ଆୟୋଜନ ସେପଟେ କେରଳ ଗସ୍ତ କରୁଛନ୍ତି ଅମିତ ଶାହ ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପିପିଲି ଉପନିର୍ବାଚନଠାରୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ହେବ ମାନସ ମନ୍ଥନ ଯୋଗଦେବେ ଦଳର ବରିଷ୍ଠ ନେତା ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ ଫେଲ୍ ମାରୁଛି ବାଇକ୍ ଆମ୍ବୁଲାନ୍ସ ଯୋଜନା ଖତିଆରେ ବୁହାଇଲେ ରୋଗୀ ରାସ୍ତା ଖରାପ ଯୋଗୁଁ ଦେଢ଼ କିଲୋମିଟର ରୋଗୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ ବୌଦ୍ଧ ବିଜାମାରୀ ଗ୍ରାମରୁ ଆସିଲା ବିକାଶର ନଗ୍ନ ଚିତ୍ର ଶ୍ରୀମନ୍ଦିର ପାଇଁ ଅର୍ଥ ସଂଗ୍ରହ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ପ୍ରତ୍ୟୁତ୍ତର ଦେଲେ ଗଜପତି ମହାରାଜ ପରାମର୍ଶ ଓ ସହଯୋଗ ପ୍ରତିଶ୍ରତି ପାଇଁ ଜଣାଇଲେ କୃତଜ୍ଞତା କହିଲେ ଆମ ପୁରାତନ ଐତିହ୍ୟ ପାଇଁ ଯଥାସମ୍ଭବ ପଦକ୍ଷେପ ନିଆଯିବ କେତେ ସତ ମୁଖ୍ୟମନ୍ତ୍ରୀଙ୍କ ବିକାଶର ଗୋଲାପୀ ଚିତ୍ର ଗାଁ ଗାଁରେ ଜନତା ପକ୍କା ଘର ବିଜୁଳି ଓ ପାଣି ପାଇଁ ହନ୍ତସନ୍ତ ଗ୍ରାଉଣ୍ଡ ଜିରୋରୁ ଦେଖିବା ଅର୍ଗସ୍ର ରିପୋର୍ଟ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଧନ୍ୟବାଦ ଚିଠି ପାଇବା ପରେ ତୁରନ୍ତ ପଦକ୍ଷେପ ନେଇଥିବାରୁ ଟ୍ୱିଟ୍ କରି ଜଣାଇଲେ ସାଧୁବାଦ ଓଡ଼ିଶାର ସମସ୍ତ ଚାଷୀ ପିଏମ୍ କିଷାନରୁ ଲାଭ ପାଇବା ନେଇ କରିଥିଲେ ଉଲ୍ଲେଖ